ନମସ୍କାର, ମୁଁ ରମାକାନ୍ତ ମଲ୍ଲିକ ମୋର ୟୁଟ୍ୟୁବ ଚ୍ୟାନେଲ ମୋ ଗାଁ ମୋ ଦେଶକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଶୁଣିବା ବନ୍ଦୀର ବିଳାପର ଆଉ ଗୋଟିଏ ଅଧ୍ୟାୟକୁ ଆସିବା। କନିକା ଇତିହାସର ମୁକସାକ୍ଷୀ ବନ୍ଦୀର ବିଳାପ, ଯେଉଁଟାକି କନିକାର ଗାନ୍ଧୀ ବିପ୍ଳବୀର ଚକ୍ରଧର ବେହେରାଙ୍କର ନିଜସ୍ୱ ଲିଖିତ ଏବଂ ତାଙ୍କର ଏହି ବନ୍ଦୀର ବିଳାପଟି ସେ ଯେତେବେଳେ ଜେଲରେ ରହିଥିଲେ, ଜେଲରେ ଥିବା ସମୟରେ କନିକା ରାଜା ରାଜେନ୍ଦ୍ର ନାରାୟଣଙ୍କର ବର୍ବରୋଚିତ ଆକ୍ରମଣକୁ ସେହି କବିତାରେ ବର୍ଣ୍ଣନା କରିଛନ୍ତି। ସେତେବେଳେ କନିକାର ପ୍ରଜାମାନେ କନିକା ରାଜାଙ୍କର ଯେଉଁ ଅକଥନୀୟ ଅତ୍ୟାଚାରରେ ଶିକାର ହେଉଥିଲେ, ଯେଉଁଭଳି ଭାବରେ ଅମାନୁଷିକ ଯନ୍ତ୍ରଣା ଭୋଗୁଥିଲେ, ସେହି ଯନ୍ତ୍ରଣାରୁ ସେମାନଙ୍କୁ ମୁକ୍ତି ଦେବା ପାଇଁ ବିପ୍ଳବୀର ଚକ୍ରଧର ଯେଉଁ ପ୍ରଜା ଆନ୍ଦୋଳନ ଆରମ୍ଭ କରିଥିଲେ, ତାହାର ପ୍ରତ୍ୟେକ ଦିନର ଗୋଟିଏ ଗୋଟିଏ ଘଟଣା ତାଙ୍କର ବନ୍ଦୀଶାଳାରେ ମନେ ପଡ଼ିଛି ଏବଂ ସେ ତାକୁ କବିତା ଆକାରରେ ଲେଖିଯାଇଛନ୍ତି। ଆଜି ଆମେ ଏହି ବନ୍ଦୀର ବିଳାପର ଗୋଟିଏ କବିତାଟି ଶୁଣିବା, ଯେଉଁ କବିତାର ରହିଛି ଗୋଟିଏ ଦିନର କାହାଣୀ, ଯେଉଁ ଗୋଟିଏ ଦିନର କଥା, ଯେଉଁଦିନ ତାଙ୍କୁ ଏବଂ ତାଙ୍କର ସାଥୀ ବିପ୍ଳବୀ ଭଗବାନ ଦୀକ୍ଷିତଙ୍କୁ କନିକା ରାଜାଙ୍କର ପିଆଦାମାନେ ଘରୁ ଡାକି ନେଇଛନ୍ତି ଏବଂ ପ୍ରବଳ ମାଡ଼ ଦେଇଛନ୍ତି। ସେହି ମାଡ଼ର ନିର୍ଯାତନାରେ ସହ୍ୟ କରି ନପାରି ସେମାନେ ଘର ଦ୍ୱାର ଛାଡ଼ି ପଳାଇ ଯାଇଛନ୍ତି ଏବଂ ଶେଷରେ ସେ ବଳଦେବଜୀଉଙ୍କୁ ସାକ୍ଷୀ ରଖିଛନ୍ତି, ହେ ବଳଦେବଜୀଉ, ଏଭଳି ଯନ୍ତ୍ରଣାକୁ ତୁ ଦେଖିଛୁ ଏବଂ ଆମକୁ ତୁ ନିଶ୍ଚୟ ମୁକ୍ତି ଦେବୁ। ଆସନ୍ତୁ ଶୁଣିବା ଆଜି ବନ୍ଦୀର ବିଳାପରେ ଆଉ ଗୋଟିଏ କବିତା, ଖୁବ୍ ଯନ୍ତ୍ରଣାଦାୟକ କବିତା ତାଙ୍କର ମନେ ପଡ଼ିଛି। ଆସନ୍ତୁ ଶୁଣିବା। ଖୁବ୍ ସୁନ୍ଦର ଭାଷା ଏବଂ ଭାବରେ ପରିପୂର୍ଣ୍ଣ ହୋଇଛି ଏହି ଅଧ୍ୟାୟଟି। ପଞ୍ଚମୁକେ ତବ ଅତୀତ କଷଣ, ପଞ୍ଚମୁକେତର ଅତୀତ କଷଣ, ସ୍ୱାର୍ଥେ ଥାଇ ଦେଖିଛନ୍ତି ଦେବଗଣ। ପଞ୍ଚମୁକେତର ଅତୀତ କଷଣ, ସ୍ୱର୍ଗେ ଥାଇ ଦେଖିଛନ୍ତି ଦେବଗଣ। ଭଗବାନ ନନା ରଖିଛୁ କି ମନ, ଭଗବାନ ନନା ରଖିଛୁ କି ମନ, ଯେଦିନ ପଡ଼ିଲୁ ଶତ୍ରୁ ଆକ୍ରମଣ। ମଇ ମାସ 19 ଦିବସରେ, ମଇ ମାସ 19 ଦିବସରେ, ପିଆଦା ପଶିଲେ ତଘରେ ମଘରେ। ଡାକି ନେଲେ କହି କଅଁଳ ବଚନ, ଓଟାରି ମାରିଲେ କଲେ ଅଚେତନ। ଡାକି ନେଲେ କହି କଅଁଳ ବଚନ, ଓଟାରି ମାରିଲେ କଲେ ଅଚେତନ। ତୁ ଗଲୁ ଭଦ୍ରକେ ଘର ଦ୍ୱାର ଛାଡ଼ି, ତୁ ଗଲୁ ଭଦ୍ରକେ ଘର ଦ୍ୱାର ଛାଡ଼ି, ମୁଁ ନେଲି କାଏମା ପୁତ୍ର ଭାର୍ଯ୍ୟା କାଢ଼ି। ଭୋଗିଲେ ତାପରେ ଆମ୍ଭେ କାରାଦଣ୍ଡ, ଭୋଗିଲେ ତାପରେ ଆମେ କାରାଦଣ୍ଡ, ହଇଲେ କୁଟୁମ୍ବେ ଯେତେ ଲଣ୍ଡଭଣ୍ଡ। ଆଜି ନନା ଏଡ଼େ ଉଦାସୀନ କିଆଁ, ଆଜି ନନା ଏଡ଼େ ଉଦାସୀନ କିଆଁ, ଛାଡ଼ିବ କି ତୋତେ ଅରି କପଟିଆ। ବଲ୍ଲଭ ସୁନ୍ଦରା ମାଗୁଣୀ ସୁନ୍ଦରା, ବୃନ୍ଦାବନ ଭଗବାନ ବିଶ୍ୱସରା, ସ୍ୱେଚ୍ଛାଚାରୀ ପାଶେ ଯାଇଥିଲେ ପରା, ଶରଣ ନେବାକୁ ପଡ଼ିଗଲେ ଧରା। ଶ୍ରୀଗୋପାଳଜୀଉ ଦେଖିଛ ଆପଣେ, କେତେ ମାଡ଼ ଖାଇଛନ୍ତି ଜଣେ ଜଣେ। ମୋର ଏହି କବିତାଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ମୋର ୟୁଟ୍ୟୁବ ଚ୍ୟାନେଲ ମୋ ଗାଁ ମୋ ଦେଶକୁ ସବସ୍କ୍ରାଇବ କରିବେ ଏବଂ ଆଗାମୀ ଅପଡେଟ୍ ପାଇବା ପାଇଁ, ଆଉ ଗୋଟିଏ କବିତା ଶୁଣିବା ପାଇଁ, କନିକା ରାଜ୍ୟର ଇତିହାସକୁ ସମ୍ପୂର୍ଣ୍ଣ ଜାଣିବା ପାଇଁ ବେଲ୍ ଆଇକନକୁ ଟିକେ ଦବାଇବେ। ନିଶ୍ଚିତ ଭାବରେ ଆପଣ ଯେମିତି ସହଜରେ ମୋର ପ୍ରତ୍ୟେକ କବିତାକୁ ଏବଂ ପ୍ରତ୍ୟେକ ଅପଡେଟ୍କୁ ଆପଣମାନେ ସହଜରେ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ।